ଶିଖରପୁର ମା ମଙ୍ଗଳାଙ୍କ ମନ୍ଦିର। ସେ ଅନ୍ନ ମହାପ୍ରସାଦ ମାସେ ଖଣ୍ଡ ଆରମ୍ଭ ହେଇଛି। ଆଉ ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ ଡେଲି ଚେଞ୍ଜ ହୁଏ। ଆଉ ସୋମବାର ମଙ୍ଗଳବାର ମାଆଙ୍କ ବାରି, ମନ୍ଦିରରେ ଟିକେ ଗହଳି ହୁଏ। ଚାଲିଛି, ପ୍ରସାଦ ଠିକ୍ଠାକ୍ ଚାଲିଛି। ଆଉ ପୋଟଳ ତରକାରୀ କହିଲେନି। ଆଜି ପୋଟଳ ତରକାରୀ ହେଇଛି। ତରକାରୀ ମେନୁ ଡେଲି ଚେଞ୍ଜ ହୁଏ। ତରକାରୀ ଦେଖିଲୁ? ନା, ଆମେ ତ ଖାଇଲୁ, ସବୁ ଜିନିଷ ବହୁତ ଟେଷ୍ଟି ଖାଇବା ଥିଲା। ଏବେ ଭକ୍ତ ନୂଆ କହିବେ ଏଇଟା କେମିତି କ'ଣ ଖାଇବା ହଁ। ହେଉଛି, ଭକ୍ତ ନା, ସବୁ କହିବେ। ବହୁତ ବହୁତ ଟେଷ୍ଟି। ପ୍ରାଇସ୍ 80 ଟଙ୍କା ରହୁଛି। ଆଉ ଅଲଗା ସବୁ ଯାହା ସବୁ 80 ରହୁଛି, ଟଙ୍କାରେ, 80 ଟଙ୍କାରେ ଭାତ, ଡାଲମା, ଖଟା, 80 ଟଙ୍କା। ପାଏସ। ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ, ପାମ୍ପଡ଼। ଆଉ ଏକ୍ସଟ୍ରା ଆଇଟମ୍ ନେଲେ ଆପଣ ପନିର ହେଉଛି, ପୋଟଳ କୁର୍ମା ହେଉଛି, ପନିର ହେଉଛି, ସବୁ ଏକ୍ସଟ୍ରା ସବୁ ହେଉଛି। ଆଉ ପାର୍ସଲ ବି ଦିଆହେଉଛି। ପାର୍ସଲ ଦିଆହେଉଛି, ଖାଇବା ବି ଦିଆହେଉଛି। ଆଉ ଜନ୍ମଦିନ, ବିବାହର, ବ୍ରତଘର ସବୁ ଅର୍ଡ଼ର ବି ରଖାଯାଉଛି। ଜାଗାଟା କୋଉଠି କରି ଆସିବେ, କେମିତି ଏଠିକି? ଆପଣ ଏଇଠି ଆପଣ ବାଦାମବାଡ଼ିରୁ ଆସିବେ ଓମ୍ପି, ଓମ୍ପିରୁ ଆସିବେ ଶିଖରପୁର। କାଳିଆବୁଦା ପାଖରେ। କାଳିଆବୁଦା, ଶିଖରପୁର କାଳୀ ମନ୍ଦିର ପାଖରେ ମଙ୍ଗଳା ମନ୍ଦିର ଅଛି। ଫ୍ରଣ୍ଟଟା ଆଉ ହଁ, ନଦୀକୂଳ ସାହି। ନଦୀକୂଳ ସାହିର ଗ୍ରାମ ଦେବତୀ ହେଲେ ମା ମଙ୍ଗଳା। ଏଇଟା ଆଉ। ମଙ୍ଗଳା ମନ୍ଦିରରେ ମା ମଙ୍ଗଳା। ମହାପ୍ରସାଦ ହେଉଛି। ଏତେ ସୁନ୍ଦର ଲାଗିଲା। ମୁଁ ଆଗରୁ କାଳିଆବୁଦାରେ ଖାଏ ଏ ଫ୍ରଣ୍ଟରେ କି ସେଠିକି ସବୁଥର ଖାଇଛି। ମୁଁ ତ ପ୍ରାୟ ହୋଟେଲରେ ଖାଏନି, କିନ୍ତୁ ଆଜି ଏଠି ଖାଇକି ଏତେ ସୁନ୍ଦର ଲାଗିଲା ତ ମୁଁ ସବୁବେଳେ ଆପଣଙ୍କୁ ରେକମେଣ୍ଡ କରିବି, ଆସିବେ ତ ଯେଉଁଠି ବି ଖାଆନ୍ତୁ, କଟକରେ ଏଇଠି ଆସି ଖାଆନ୍ତୁ, ଥରେ ଥରେ ଖାଆନ୍ତୁ। ତାପରେ ମୁଁ କହିବି ଆପଣଙ୍କୁ ପୁରା ପଇସା ଯଦି ବସୁଲ ନ ହେବ। ଯାହା ବି ପଇସା ଥାଉ ନଥାଉ, ଯାହା ବି ଖାଇକି ଯିବେ, କିଛି ଅସୁବିଧା ନାହିଁ। ପ୍ରସାଦ ସେମିତି ଜଣେ ଆସିଲା, କହିଲା ମୋ ପାଖରେ ପଇସା ନାହିଁ, ମୁଁ ଖାଇବି, ସେ ବି ଖାଇକି ଶାନ୍ତିରେ ଯିବେ, କିଛି ଅସୁବିଧା ନାହିଁ। ଆମ ପ୍ରାଇସ୍ ରଖିଛୁ 80 ଟଙ୍କା, କିନ୍ତୁ ଆପଣ ଯଦି ଆମେ 2 ଦିନ ଖାଇବେ, ନା, ଏତେ ପଇସା ମନ ଅଛି, ଶାନ୍ତି। ଆପଣ ଆରାମସେ ଖାଇକି ଯିବେ। କିଛି ପଇସାର କିଛି ନାହିଁ। ମାଆଙ୍କ ଜାଗା, ଖାଇବାର କିଛି ଅସୁବିଧା ନାହିଁ। ଯାହା ବି ଯାହା ଖାଇକି ଯିବେ ଶାନ୍ତିରେ। ଏଠି ବହୁତ ଶାନ୍ତି, ମାନେ ଶାନ୍ତି ଅଛି, ଫ୍ୟାନ୍ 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 ଲାଗିଛି ଲାଗିଛି, ବସିବେ ସବୁଆଡ଼େ। ଆପଣ ଆରାମସେ ଖରାରେ। ଆରାମସେ ବସିକି ଏଠି ଖାଇ ହବ। ରହିଲେ ଆଜ୍ଞା। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି ମୋ ମାଆକୁ ନେଇକି ଟିକେ ମେଡ଼ିକାଲ। ଦେଖିଲୁ ମେଡ଼ିକାଲ ପାଖରେ ଆଉ କିଛି ଖାଇବୁନୁ, ହୋଟେଲ ଫୋଟେଲ ଭଲ ଖାଇବା ନାହିଁ। ତ ଆଜି ମୁଁ ପଳେଇ ଆସିଲୁ ଶିଖରପୁର, କାଳିଆବୋଦା ଯେଉଁ କୁହନ୍ତି ଶିଖରପୁର। ତ ସେଇ ଶିଖରପୁର ପାଖରେ ଗୋଟେ ନୂଆ ଖୋଲା ହେଇଛି ମା ମଙ୍ଗଳାଙ୍କର ଅନ୍ନପ୍ରସାଦ। ହଁ, ନୂଆ ଖୋଲା ହେଇଛି। ଆଉ ତାକୁ ଦେଖିକି ଆମେ ଭିତରକୁ ପଳେଇ ଆସିଲୁ। ଭିତରକୁ ପଳେଇ ଆସିଲୁ, ଦେଖିଲୁ କ'ଣ କେମିତି ଖାଇବାକୁ ହେଇଛି। ଆସନ୍ତୁ ଦେଖିବା। ଭିତରେ ଏମିତି ହେଇଛି। ଏଠି ଡାଇନିଂ ପ୍ଲେସ୍ ବି ହେଇଛି ଖାଇବା ପାଇଁ। ଏଠି ମା ମଙ୍ଗଳାଙ୍କର ମନ୍ଦିର। ଆଉ ଏଠି ଲୋକମାନେ ଖାଉଛନ୍ତି ପ୍ରସାଦ। ମୁଁ ଖାଇସାରିଲିଣି। ମୁଁ ଭାବିଲି କେମିତି କ'ଣ ହେଇଥିବ, ସେଥିପାଇଁ ଆଉ କଲିନି। କିନ୍ତୁ ଖାଇସାରିଲା ପରେ ଆଉ ରହିପାରିଲିନି, ମୋତେ କରିବାକୁ ବାଧ୍ୟ ହେଲି କି ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ଯଦି କେତେବେଳେ ଆସନ୍ତି, ଖାଇବାକୁ ଇଚ୍ଛା ହୁଏ, ତ ଏଇଠି ସିଧା ପଳେଇ ଆସିବେ। ହୋଟେଲରେ ତା ଜୀବନରେ କେବେ ଏମିତି ଟେଷ୍ଟ କରିପାରିବେନି ହୋଟେଲରେ, ଆଉ ଏତେ ପରିଷ୍କାର ପରିଚ୍ଛନ୍ନ ଭାବରେ ଆପଣ ଖାଉଛନ୍ତି। ଆସୁଛନ୍ତି, ପାର୍ସଲ ବି ମିଳୁଛି। ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ରୋଷେଇ ହେଇଥିବ ଦେଖନ୍ତୁ। ଆଉ ଖାଦ୍ୟରେ ଦେଖନ୍ତୁ, କ୍ଷୀରି, ପୋଟଳ ତରକାରୀ, ଖଟା, ଡାଲମା, ଅନ୍ନ, ପାର୍ସଲ ବି ହେଉଛି, ସବୁକିଛି ଲୋକମାନେ ଖାଉଛନ୍ତି ସମସ୍ତେ। କିଏ ଖାଇସାରିଲା ପରେ ରେଷ୍ଟ ବି ନେବାର ସୁବିଧା ଅଛି ମନ୍ଦିରରେ ଠାକୁରଙ୍କର। ହଁ, ଏ ନନା ରୋଷେଇ କରୁଛନ୍ତି। ଆଉ ସୁନ୍ଦର ରୋଷେଇ, ପରିଷ୍କାର ପରିଚ୍ଛନ୍ନ। ଆଜ୍ଞା, ଠିକ୍ ଅଛି। ମାନେ ରାତିରେ ଆସୁନାହାନ୍ତି, ପ୍ରସାଦ ଫସାଦ ଖାଇବେ। ଦେଖିବା, ଆମେ କହୁଥିଲା ଭିଡ଼ିଓ କୋଉଠି କ'ଣ ପଡ଼ୁଥିଲା। ଠିକ୍ ଅଛି। ପ୍ରସାଦ ହବ ସେଉଠି, ଆଉ ଟିକେ ଛୁଆ ବାଜା ଆଳତି ବାଜିବ, ଆପଣ ଆସିବେ। ଅରୁଆନ୍ନ ହବ ରାତି 9:30, 9ଟା ସୁଦ୍ଧା ପଣା ହୁଏ। ହଁ। ଯିବେ ଛାଡ଼ିକି। ନିଚେ ଅଛି। ପ୍ରସାଦ ଖାଇବେ, ତମେ ଖାଇବେ।